ଯିଏ ବି ପକେଇଲେ କୃଷ୍ଣ ବେଶ ପକେଇବାର ଥିଲା, ଏଇ ବେଶ ପକଉଥିଲୁ କୁନି ପିଲାଟି ସିଏ ତ ସେ ଜାଣିପାରୁନଥିବ ଇଏ କିଏ ବେଶ, କିନ୍ତୁ ଖୁସିରେ ସେମାନେ କିଛି ଦେଖୁଛନ୍ତି ଯୋଉଭଳି ଏବେ ଗୋଟେ ବେଶ ବାବାଜୀ ବେଶ ପକେଇଛନ୍ତି, ଇଏ ପୁରା ନିଜ ପରିବାର ଲୋକ କହୁଥିଲେ କି ଆମେ ଖୁସିରେ ପକେଇଛୁ ମାଙ୍କ ନିକଟକୁ ଆସିବା ପାଇଁ ଖୁସିରେ ଇଏ ବେଶ ପକେଇଛୁ, ତେଣୁ ଛୋଟିଆ ପିଲା ପୁରା ଯେ 2 ବର୍ଷ ଯାତ୍ରା ଦେଖିପାରୁନଥିଲେ ଆଜି ପାଖରୁ ମାଙ୍କୁ ଦର୍ଶନ କରୁଛନ୍ତି, ଲାଗୁଛି ବହୁତ ଖୁସି। କରୋନା ଯୋଗୁଁ ଆମେ ମାଙ୍କୁ ଦର୍ଶନ କରିପାରିଲୁନୁ, ଏଥିରେ ବହୁତ ଖୁସି ଲାଗିଲାଣି। ଇଏ ପୁରା ଦେଖୁଥିଲେ ପ୍ରଦୃଶ୍ୟ ଯୋଉଭଳିଆ ପାଇଁ ଟିକେ ଯୋଉ ଦୀପ ଷ୍ଟାଣ୍ଡ ଥିଲା, ଦୀପ ଷ୍ଟାଣ୍ଡ ମଧ୍ୟ ଟିକେ ପଛକୁ ଦିଆଯାଇଛି, କାହିଁକି ନା ଗହଳି ପ୍ରତ୍ୟେକ ଦିନ ଯେହେତୁ ସନ୍ଧ୍ୟା ସମୟରେ ଗହଳି ଜମୁଛି, ଇଏ ପୁରା ଉଭୟ ଚିତ୍ର ଦେଖୁଛନ୍ତି। ପୁରା ଛୋଟ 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 ପୁଅମାନେ ମଧ୍ୟ ଅଛନ୍ତି, ଇଏ ପୁରା ସେବାରେ ନିୟୋଜିତ ଅଛନ୍ତି, କେତେବେଳେ ଶିଶୁ ମନ୍ଦିର ପିଲାମାନେ ଇଏ ଯିଏ ସ୍ୱଇଚ୍ଛାରେ ଆସି ମନରେ ଭକ୍ତିଭାବ ରଖି ବର୍ତ୍ତମାନ ମାଙ୍କ ସେବାରେ ଲାଗି ପଡ଼ୁଛନ୍ତି। କିଏ ଲାଇନ ସଜାଇ ଦେଉଛି, ତ କିଏ ଯୋଉ ଦୀପ ଗୁଡିକ ଯେତେବେଳେ ଲଗାଗଲା ପରେ ଛାଡି ଦେଉଛନ୍ତି, ସିଏ ତାକୁ ମଧ୍ୟ କାଢିବାରେ ଯାଉଛନ୍ତି।